ହ୍ୟାଲୋ ପିଲାମାନେ, ମଧୁଆପ୍ର ଇତିହାସ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଏହି ଫଟୋଚିତ୍ରକୁ ଲକ୍ଷ୍ୟ କର। ଆଚ୍ଛା କହିଲ ଦେଖି, ଏହି ବିଶିଷ୍ଟ ବ୍ୟକ୍ତିତ୍ୱ ଜଣକ କିଏ? ହଁ ପିଲାମାନେ, ସେ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ଆମର ଜାତିର ଜନକ ମହାତ୍ମା ଗାନ୍ଧୀଜୀ। ପିଲାମାନେ, ପୃଥିବୀ ଇତିହାସରେ ଯେଉଁ କେତେଜଣ ବିଶିଷ୍ଟ ବ୍ୟକ୍ତି ଅଛନ୍ତି, ସେମାନଙ୍କ ମଧ୍ୟରୁ ଆମର ଜାତିର ପିତା ମହାତ୍ମା ଗାନ୍ଧୀ ହେଉଛନ୍ତି ଅନ୍ୟତମ। ପିଲାମାନେ, କେବଳ ଗାନ୍ଧୀଜୀ ଭାରତ ଇତିହାସରେ ନୁହନ୍ତି, ପୃଥିବୀ ଇତିହାସରେ ମଧ୍ୟ ଜଣେ ବେଶ ଜଣାଶୁଣା ଜନନାୟକ ଭାବେ ପରିଚିତ ଏବଂ ଗାନ୍ଧୀଜୀଙ୍କ ଭାରତୀୟ ଜାତୀୟ ଆନ୍ଦୋଳନରେ ଯୋଗଦାନ ଭାରତୀୟମାନଙ୍କ ପାଇଁ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଥିଲା। ଆଜି ଆମେ ଗାନ୍ଧୀଜୀଙ୍କ ଜାତୀୟ ଆନ୍ଦୋଳନ ବିଷୟରେ କିଛି ଜାଣିବା ଏବଂ ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧୀଜୀଙ୍କ ଆବିର୍ଭାବ। ପିଲାମାନେ, ଗାନ୍ଧୀଜୀଙ୍କ ବିଷୟରେ ଆଉ କିଛି ଜାଣିବା। ଗାନ୍ଧୀଜୀଙ୍କ ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ଗାନ୍ଧୀଜୀ 1869 ମସିହା ଅକ୍ଟୋବର 2 ତାରିଖ ଗୁଜରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ ଏବଂ 1882 ମସିହାରେ ଗାନ୍ଧୀଜୀ କସ୍ତୁରବାଙ୍କୁ ବିବାହ କରିଥିଲେ। କସ୍ତୁରବାଙ୍କୁ ସମସ୍ତେ ସ୍ନେହରେ ବା ବୋଲି ସମ୍ବୋଧନ କରୁଥିଲେ। ଗାନ୍ଧୀଜୀ 1888 ଅକ୍ଟୋବର ମାସରେ ବାରିଷ୍ଟରୀ ଶିକ୍ଷା ପାଇଁ ଇଂଲଣ୍ଡ ଯାତ୍ରା କରିଥିଲେ। 1891 ଜୁନ ମାସରେ ଇଂଲଣ୍ଡରେ ବାରିଷ୍ଟରୀ ଶିକ୍ଷା ସମାପ୍ତି ପରେ ସେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଏବଂ ଭାରତକୁ ଆସିବା ପରେ ବମ୍ବେ ଓ ରାଜକୋଟରେ ଗାନ୍ଧୀଜୀ ନିଜର ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। ପରେ ଜଣେ ମୁସଲମାନ ବ୍ୟବସାୟୀ ଦାଦା ଅବଦୁଲ୍ଲାଙ୍କ ସହିତ ଗାନ୍ଧୀଜୀଙ୍କର ସାକ୍ଷାତ ହୋଇଥିଲା ଏବଂ ଦାଦା ଅବଦୁଲ୍ଲାଙ୍କ ମୋକଦ୍ଦମା ଲଢ଼ିବା ପାଇଁ ଗାନ୍ଧୀଜୀ ଦକ୍ଷିଣ ଆଫ୍ରିକାର ନାଟାଲ ସହରକୁ ଯାତ୍ରା କରିଥିଲେ। ପିଲାମାନେ, ଗାନ୍ଧୀଜୀ ଯେତେବେଳେ ଦକ୍ଷିଣ ଆଫ୍ରିକାରେ ପହଞ୍ଚିଲେ, ସେ ଦେଖିଲେ ଯେ ସେଠାରେ ବର୍ଣ୍ଣ ବୈଷମ୍ୟ ନୀତି ଚାଲୁ ରହିଥିଲା। ପିଲାମାନେ, ବର୍ଣ୍ଣ ବୈଷମ୍ୟ କହିଲେ କ'ଣ ବୁଝ? ବର୍ଣ୍ଣ ବୈଷମ୍ୟର ଅର୍ଥ ହେଉଛି କଳାଗୋରା ଭେଦଭାବ। ଗାନ୍ଧୀଜୀ ଦେଖିଲେ ଯେ ଦକ୍ଷିଣ ଆଫ୍ରିକାରେ କୃଷ୍ଣାଙ୍ଗ ଆଫ୍ରିକୀୟଙ୍କ ସହ ଭାରତୀୟମାନେ ମଧ୍ୟ ବିଭିନ୍ନ ପ୍ରକାର ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ ଏବଂ ଭାରତୀୟମାନଙ୍କର ଭୋଟଦାନ ଅଧିକାର ନଥିଲା। ଭାରତୀୟମାନଙ୍କୁ ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡୁଥିଲା ଏବଂ ଭାରତୀୟମାନେ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ବସବାସ କରିବାକୁ ପଡୁଥିଲା। ଏପରିକି ରାତି 9ଟାରେ ଘରୁ ସେମାନେ ବାହାରି ପାରୁନଥିଲେ, ସାଧାରଣ ପାଦଚଲା ରାସ୍ତା ବ୍ୟବହାର କରି ବି ପାରୁନଥିଲେ। ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଭାରତୀୟମାନଙ୍କୁ ଯାତ୍ରା କରିବା ବାରଣ ଥିଲା। ଭାରତୀୟ ବଣିକ, ଜାହାଜ ମାଲିକ, ଶ୍ରମିକଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ପିଲାମାନେ, ବର୍ତ୍ତମାନ ଆମେ ଏବେ ଆଲୋଚନା କରିବା ଗାନ୍ଧୀଜୀ ଦକ୍ଷିଣ ଆଫ୍ରିକାରେ କିପରି ଭାବେ ଅତ୍ୟାଚାରର ଶିକାର ହୋଇଥିଲେ। ପିଲାମାନେ ଦେଖ, କଚେରୀ ଭିତରେ ଗାନ୍ଧୀଜୀଙ୍କୁ ପଗଡ଼ି ବାହାର କରିବା ପାଇଁ ବାଧ୍ୟ କରାଯାଉଥିଲା। ରାତି 9ଟାରେ ପାଦଚଲା ରାସ୍ତାରେ ଚାଲିବା ସମୟରେ ଗାନ୍ଧୀଜୀ ପୋଲିସ ଆକ୍ରମଣର ଶିକାର ହୋଇଥିଲେ। ହୋଟେଲରେ କୋଠରୀ ମଧ୍ୟ ତାଙ୍କୁ ଦିଆଯାଇ ନଥିଲା। ଥରେ ରେଳଯାତ୍ରା ସମୟରେ ଗାନ୍ଧୀଜୀଙ୍କ ସହ ତାଙ୍କର ଜିନିଷପତ୍ରକୁ ରେଳ ଡବାରୁ କାଢ଼ି ଫୋପାଡ଼ି ଦିଆଯାଇଥିଲା। ଗାନ୍ଧୀଜୀ ଦକ୍ଷିଣ ଆଫ୍ରିକାରେ ନିର୍ଯାତିତ ଭାରତୀୟମାନଙ୍କ ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଥିଲେ। ସେଥିମଧ୍ୟରୁ ରାଜନୈତିକ ସଚେତନତା ପାଇଁ ସେ 1894ରେ ନାଟାଲ ଭାରତୀୟ ଜାତୀୟ କଂଗ୍ରେସ ନାମକ ଏକ ନୂତନ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ ଏବଂ ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ବିଷୟରେ ଅବଗତ କରିବା ପାଇଁ ଭାରତୀୟଙ୍କୁ ଇଣ୍ଡିଆନ ଓପିନିଅନ ନାମକ ଏକ ସମ୍ବାଦ ପତ୍ରିକା ମଧ୍ୟ ପ୍ରକାଶ କରିଥିଲେ। ସେ ଏହି ଆନ୍ଦୋଳନକୁ ସତ୍ୟ ଅହିଂସା ମାଧ୍ୟମରେ ଚଳାଇଥିଲେ ଏବଂ ନୂତନ ଭାବେ ସେ ସତ୍ୟାଗ୍ରହକୁ ପ୍ରବର୍ତ୍ତନ କରାଇଥିଲେ। ଦକ୍ଷିଣ ଆଫ୍ରିକା ସରକାର ଏକ ନୂତନ ଆଇନ ପ୍ରଣୟନ କରିଥିଲେ 1906 ମସିହାରେ, ଯେଉଁ ଆଇନରେ କି ପ୍ରତ୍ୟେକ ଭାରତୀୟ ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ସବୁ ସମୟରେ ବହନ କରିବା ପାଇଁ ବାଧ୍ୟ କରାଯାଇଥିଲା। ଏହି ଆଇନକୁ ଗାନ୍ଧୀଜୀ ଆମାନ୍ୟ କରିଥିଲେ ଏବଂ ସେ ପ୍ରଥମେ ଏହି ସତ୍ୟାଗ୍ରହ ନାମକ ଅମୋଘ ଅସ୍ତ୍ରକୁ ଏହି ଆନ୍ଦୋଳନରେ ବ୍ୟବହାର କରିଥିଲେ। 1906 ସେପ୍ଟେମ୍ବର 11ରେ ଜୋନ୍ସବର୍ଗର ଏମ୍ପାୟାର ଥିଏଟରଠାରେ ଏକ ସାଧାରଣ ସଭାରେ ଭାରତୀୟମାନେ ଏକତ୍ରିତ ହୋଇଥିଲେ ଏବଂ ସେଠାରେ ସମସ୍ତେ ନିଷ୍ପତ୍ତି ନେଇଥିଲେ ଯେ ଏହି କଳା ଆଇନକୁ ଆମାନ୍ୟ କରିବେ, ଯେଉଁଥିରେ କି ଦକ୍ଷିଣ ଆଫ୍ରିକା ସରକାର ଉତ୍କ୍ଷିପ୍ତ ହୋଇ ବହୁ ଭାରତୀୟଙ୍କୁ ବନ୍ଦୀ କରିଥିଲେ ଏବଂ ଗାନ୍ଧୀଜୀଙ୍କୁ ଜୋନ୍ସବର୍ଗ କାରାଗାରରେ ମଧ୍ୟ ବନ୍ଦୀ କରି ରଖାଯାଇଥିଲା ଏବଂ ପରିଶେଷରେ ଗାନ୍ଧୀଜୀଙ୍କ ସତ୍ୟାଗ୍ରହ ଆନ୍ଦୋଳନ ଏଠାରେ ସଫଳ ହୋଇଥିଲା। ଇତିମଧ୍ୟରେ 1908ରେ ଦେଶାନ୍ତର ଗମନ ନିଷିଦ୍ଧ ଆଇନ ବିରୁଦ୍ଧରେ ଗାନ୍ଧିଜୀ ସଂଗ୍ରାମ ଆରମ୍ଭ କରିଥିଲେ, ଯାହାଫଳରେ କି 1908 ଅଗଷ୍ଟରେ ବିଭିନ୍ନ ଭାରତୀୟ ନାଟାଲ ସୀମା ପାର ହୋଇ ଟ୍ରାନ୍ସବାଲରେ ପହଞ୍ଚିଥିଲେ ଏବଂ ସେଠାରେ ଦକ୍ଷିଣ ଆଫ୍ରିକା ସରକାର ବହୁ ଭାରତୀୟଙ୍କୁ ବନ୍ଦୀ କରି ରଖିଥିଲେ ଏବଂ ଅକ୍ଟୋବରରେ ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରି ରଖାଯାଇଥିଲା। ପରିଶେଷରେ 1913 ମାର୍ଚ୍ଚ 14 ତାରିଖରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ ନିଷ୍ପତ୍ତି ନେଇଥିଲେ ଯେ ଖ୍ରୀଷ୍ଟିଆନ ରୀତି ଅନୁସାରେ ପଞ୍ଜୀକରଣ ହୋଇନଥିବା ଭାରତୀୟମାନଙ୍କ ବିବାହ ସ୍ୱୀକୃତିକୁ ପ୍ରତ୍ୟାହାର କରିବା ପାଇଁ। ଏହି ଆଇନ ବିରୁଦ୍ଧରେ ଗାନ୍ଧିଜୀ ଆନ୍ଦୋଳନ ଆରମ୍ଭ କରିଥିଲେ। ଗାନ୍ଧିଜୀଙ୍କର ଏହି ଆନ୍ଦୋଳନ ଥିଲା ଦକ୍ଷିଣ ଆଫ୍ରିକାରେ ଶେଷ ଆନ୍ଦୋଳନ ଏବଂ ଗାନ୍ଧିଜୀଙ୍କ ସତ୍ୟାଗ୍ରହ ଅସ୍ତ୍ର ଆଗରେ ପରିଶେଷରେ ଦକ୍ଷିଣ ଆଫ୍ରିକା ସରକାର ମୁଣ୍ଡ ନୁଆଇଥିଲେ। ସେତେବେଳେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ ଥିଲେ ସ୍ମଟ୍ସ। ଆସ ପିଲାମାନେ, କିଛି ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। 1 ନମ୍ବର ଦେଖ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ପଦରେ ଲେଖ। କ ନମ୍ବର ପ୍ରଶ୍ନକୁ ଦେଖ, ଗାନ୍ଧିଜୀ କାହାକୁ ବିବାହ କରିଥିଲେ? ହଁ, ଉତ୍ତରଟି କସ୍ତୁରବା। ଖ ନମ୍ବର ପ୍ରଶ୍ନକୁ ଦେଖ, ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ନାମ କଣ ଥିଲା? ହଁ, ଦାଦା ଅବଦୁଲ୍ଲା। ଗ ନମ୍ବର ପ୍ରଶ୍ନକୁ ଦେଖ, 1894ରେ କେଉଁ ରାଜନୈତିକ ଅନୁଷ୍ଠାନ ଗଠନ କରାଯାଇଥିଲା? ଓକେ, ନାଟାଲ ଭାରତୀୟ କଂଗ୍ରେସ। ଓକେ, ଘ ନମ୍ବର ଦେଖ, ଶ୍ୱେତାଙ୍ଗମାନେ ଭାରତୀୟଙ୍କୁ କଣ ବୋଲି ସମ୍ବୋଧନ କରୁଥିଲେ? ହଁ, କୁଲି। ଉ ନମ୍ବର ପ୍ରଶ୍ନକୁ ଦେଖ, ଗାନ୍ଧିଜୀ କେଉଁ ନୂତନ ଅସ୍ତ୍ର ପ୍ରବର୍ତ୍ତନ କରିଥିଲେ? ଆଚ୍ଛା, ସତ୍ୟାଗ୍ରହ। ଆସ ପିଲାମାନେ, ଆମେ 2 ନମ୍ବର ପ୍ରଶ୍ନ ଆଲୋଚନା କରିବା। 2 ନମ୍ବର ପ୍ରଶ୍ନ ହେଲା ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ଗାନ୍ଧିଜୀ ଡେସ୍ ମସିହାରେ ଜନ୍ମଗ୍ରହଣ କରିଥିଲେ? ହଁ ପିଲାମାନେ, 1869। ଆଚ୍ଛା, ଖ ନମ୍ବର ପ୍ରଶ୍ନ ଦେଖ, ଡେସ୍ ମସିହାରେ ଗାନ୍ଧିଜୀ ଇଂଲଣ୍ଡ ଯାତ୍ରା କରିଥିଲେ? ହଁ, 1888। ଆଚ୍ଛା, ଗ ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଗାନ୍ଧିଜୀ ଡେସ୍ ମସିହାରେ କସ୍ତୁରବାଙ୍କୁ ବିବାହ କରିଥିଲେ? ଆଚ୍ଛା, 1882। ଘ ନମ୍ବର ପ୍ରଶ୍ନ ଦେଖ, ଡେସ୍ ମସିହାରେ ଗାନ୍ଧିଜୀ ଆଇନ ଶିକ୍ଷା ସମାପ୍ତ କରି ଭାରତ ଫେରିଥିଲେ? ଗୁଡ୍, 1891। ଉ ନମ୍ବର ଦେଖ, ଡେସ୍ ମସିହାରେ ଦକ୍ଷିଣ ଆଫ୍ରିକା ସରକାର ନିଜର ଅଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ପାଇଁ ଆଇନ ପ୍ରଣୟନ କରିଥିଲେ? ଠିକ ଅଛି, 1906। ପିଲାମାନେ, ଆଜି ଆମେ ଜାଣିଲେ ଯେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଶ୍ୱେତାଙ୍ଗମାନଙ୍କ ବିରୁଦ୍ଧରେ କେଉଁ କେଉଁ ପଦକ୍ଷେପ ସବୁ ନେଇଥିଲେ। ପିଲାମାନେ, ଆଜି ପାଇଁ ଏତିକି। Bye bye.